ଭିଜିଲାନ୍ସ ସାଲାରୀ ସରକାରୀ ବାବୁ ମାଲକାନଗିରି ଜିଲ୍ଲା କୃଷି ଅଧିକାରୀଙ୍କ ଘରେ ରେଡ୍ ମାଲକାନଗିରି ନବରଙ୍ଗପୁର ଏବଂ ବିଶାଖାପାଟଣା ସମେତ ଛଅଟି ସ୍ଥାନରେ ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନ୍ଭିନ୍ ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ବୈଠକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭା ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି 11:30ରେ ବୈଠକ ବସିବା ନେଇ ସୂଚନା ମାର୍ଚ୍ଚ 30ରେ ହେବ 2022-23 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଅସ୍ତ୍ରବିରତି ପାଇଁ ୟୁଏନ୍ଏସ୍ସିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଦୁଇ ଦେଶ ମଧ୍ୟରେ ଶତ୍ରୁତା ବନ୍ଦ ସହ ବୁଝାମଣା କରିବାକୁ କହିଲା ଭାରତ ଉଭୟ ମସ୍କୋ ଏବଂ କିଭ୍ ସହ ଯୋଗାଯୋଗରେ ରହିଛି ନୂଆଦିଲ୍ଲୀ 20 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଧାରେ ଅଟକିଲା ଚତୁର୍ଥ ପର୍ଯ୍ୟାୟ ଆଲୋଚନା ରୁଷକୁ ସହଯୋଗ ନ କରିବାକୁ ଚୀନ୍କୁ ବାଇଡେନ୍ଙ୍କ ଚେତାବନୀ ଆମେରିକାର ଦାବି 10 ଦିନ ପରେ ଅଡୁଆରେ ପଡ଼ିପାରେ ପୁତିନ୍ଙ୍କ ସେନା ବିଜେପିର ଯୁବନେତାଙ୍କୁ ଗିରଫଦାରୀର ପ୍ରତିବାଦ ଘଟଣା ପ୍ରତିଶ୍ରୁତି ପରେ ହଟିଲା ବିଜେପି କର୍ମୀଙ୍କ ଆନ୍ଦୋଳନ 24 ଘଣ୍ଟାରେ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ମିଳିଲା ପ୍ରତିଶ୍ରୁତି ଶୁକ୍ରବାର କର୍ପୋରେଟର ପ୍ରାର୍ଥୀଙ୍କ ସ୍ୱାମୀ ଦିଅର ଭାଇଙ୍କୁ ଥାନାରେ ଆଗରେ ହୋଇଥିଲା ଆକ୍ରମଣ ରାଜ୍ୟରେ ବଢ଼ୁଛି ତାତି 38.3 ଡିଗ୍ରୀ ସହ ସବୁଠୁ ତତଲା ବଲାଙ୍ଗୀର 12 ସ୍ଥାନରେ 37 ଡିଗ୍ରୀ ଉପରେ ପାରଦ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଆହୁରି ବଢ଼ିବ ତାପମାତ୍ରା